ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବଡ଼ ଖୁଲାସା ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଲୟର ଏପି ସିଂଙ୍କୁ ପଚରାଯାଇଥିଲା କି ବାକି ହିନ୍ଦୁସ୍ତାନ, ପୁରା ହିନ୍ଦୁସ୍ତାନ ଯେତେବେଳେ ତାଙ୍କ ଏଗେନଷ୍ଟରେ ଚେଷ୍ଟା କରୁଛି, ସେ ଯେଉଁ ଦୋଷୀମାନେ ଅଛନ୍ତି, କି ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଦେଲା କି ସାତ ଦିନ ଭିତରେ ସେମାନେ ତାଙ୍କର ସମସ୍ତ ପ୍ରକାର ଯେତିକି ବି ଲିଗାଲ ଲୁପ୍ ହୋଲ୍ ଅଛି ୟୁଜ୍ କରିପାରିବେ, ଅଦରୱାଇଜ୍ ତା'ପରେ ଶୁଣାଯିବ ନାହିଁ। ବଟ୍ ଆପଣ ସେସବୁ କଥାକୁ ବିଲକୁଲ ନଜର ଅନ୍ଦାଜ କରିକି ତ ଆପଣ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସେଭ୍ କରିବା ପାଇଁ କିମ୍ବା ବଞ୍ଚାଇବା ପାଇଁ। ଓକେ, ତାଙ୍କର ଯେଉଁ ଇଣ୍ଟରଭ୍ୟୁରେ ସିଏ କହିଛନ୍ତି, ବଡ଼ ଖୁଲାସା ଦେଇଛନ୍ତି ଲୟର ଏପି ସିଂ, ସେ କହିଛନ୍ତି ଯେତେବେଳେ ଏମାନଙ୍କର ଦିଲ୍ଲୀ ହାଇକୋର୍ଟ ଲାଷ୍ଟ ଡିସିଜନ୍ ଦେଇଥିଲା କି ଏଇ ଡେଟ୍ରେ ତାଙ୍କୁ ଫାଶି ହେବ, ତ ସେଇଦିନ ଅକ୍ଷୟଙ୍କର ସ୍ତ୍ରୀ ଆସି ଆମ ଘରକୁ ଆସିଥିଲେ, ଆମ ମା ପାଖକୁ ଆସିଥିଲେ। କାରଣ ଏ ଯେଉଁ ଲୟର ଏପି ସିଂ ଅଛନ୍ତି, ସିଏ ଡକ୍ଟରେଟ୍ କରିଛନ୍ତି, ମାନେ ଏଇସବୁ କେସ୍ରେ ଯେଉଁ ଲୟର ପାଇଁ ଲଢ଼ିବେ ସେ ସେଇଥିରେ ଡକ୍ଟରେଟ୍ କରିଛନ୍ତି ଲକ୍ଷ୍ନୌ ୟୁନିଭର୍ସିଟିରେ, ଠିକ୍ ଅଛି। ତ ତାଙ୍କର ସେଇଥିରେ ପ୍ରବଳ ଜ୍ଞାନ ଅଛି, ତ କେମିତିକୁ ମାନେ ଏଇସବୁ ଫାଶି ଫାଶିରୁ ଖସାଯିବ କିମ୍ବା ଲୁପ୍ ହୋଲ୍ ବାହାର କରାଯିବ କିମ୍ବା ଲିଗାଲ ସିଷ୍ଟମକୁ ପ୍ରପର୍ ୱେରେ ମନାଯିବ। ଦେଖନ୍ତୁ, ସିଏ ଯେଉଁଦିନ ଏଇ ପ୍ରକାର କେସ୍ ଦିଲ୍ଲୀ ଅଲରେଡ଼ି ଡିକ୍ଲାର କଲା ଦିଲ୍ଲୀ ହାଇକୋର୍ଟ, ସେହିଦିନ ଅକ୍ଷୟଙ୍କର ସ୍ତ୍ରୀ ତାଙ୍କ ଘରକୁ ଯାଇଥିଲେ, ଆଉ ଲୟର ଯେଉଁ ଏପି ସିଂ ଅଛନ୍ତି ତାଙ୍କ ମାଆଙ୍କୁ ସେ ଭେଟିଥିଲେ ଅଲରେଡ଼ି ତାଙ୍କ ଘରେ, ଆଉ ତାଙ୍କ ମାଆଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ଯେ ଯେମିତି ହଉ ମୋ ସ୍ୱାମୀଙ୍କୁ ବଞ୍ଚାଇ ଦେବା ପାଇଁ ଆପଣଙ୍କ ପୁଅକୁ କୁହନ୍ତୁ। ପୁଅ କିଏ ନା? ଲୟର ଏପି ସିଂ। ତେଣୁ ଯେତେବେଳେ ଏପି ସିଂ ଘରକୁ ଯାଇଥିଲେ ସେତେବେଳେ ତାଙ୍କ ମାଆ କହିଥିଲେ, ପୁଅ ମୁଁ ତୋତେ ପଇସା ଦେଇଛି, ପାଠ ପଢ଼େଇଛି, ଠିକ୍ କଥା, ବଟ୍ ମୁଁ ତୋତେ କେବେ କିଛି ମାଗିନି, ଆଜି ଗୋଟେ ଜିନିଷ କହୁଛି, ତୁ ଯାହା ହଉ ସେ ଝିଅର ଶଙ୍ଖା ସିନ୍ଦୁରକୁ ରକ୍ଷା କର, ଇନ୍ ଦ ସେନ୍ସ କ'ଣ, ତାକୁ ତୁ ବଞ୍ଚା। ତ ଏପି ସିଂଙ୍କ କହିବା ଅନୁସାରେ ମୁଁ ବିଲକୁଲ ମାଆର କଥା ମାନିଛି। ସେକେଣ୍ଡ କଥା, ଭାରତୀୟ ସମ୍ବିଧାନ, ଆମର ଭାରତର ସମ୍ବିଧାନ ଯେଉଁ ରଚିତା ଥିଲେ ବି ଆର୍ ଆମ୍ବେଦକର, ତାଙ୍କର ଯାହା ଯାହା ଲେଖନୀ ଥିଲା କିମ୍ବା ମୋ ମା ଯାହା ମୋତେ କହିଛନ୍ତି ସେସବୁ ଜିନିଷକୁ କରିବା ପାଇଁ ମୁଁ କେବେ ବି ପଛେଇବି ନାହିଁ, ଯେତେ ଯିଏ ପୁରା ହିନ୍ଦୁସ୍ତାନ କହିଲେ ବି। ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି କି ଭାରତର ସେଣ୍ଟିମେଣ୍ଟ ସହିତ ଆପଣ କେଉଁଠି ନା କେଉଁଠି ଖେଳୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଏ କେସ୍ରୁ ଉଠେଇ ନିଅନ୍ତୁ, ୱିଡ୍ର କରିନିଅନ୍ତୁ, ଏଇ କଥା କୁହାଯାଇଥିଲା ଲୟର ଏପି ସିଂଙ୍କୁ। ବଟ୍ ଲୟର ଏପି ସିଂ ସେସବୁ ଜିନିଷ କୌଣସି ଜିନିଷ ରଖିନାହାନ୍ତି, ସେ କହିଛନ୍ତି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବି, ଯେପର୍ଯ୍ୟନ୍ତ ଏ ତିନି ଜଣଙ୍କୁ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ବଞ୍ଚାଇ ହେବ ମୁଁ ସେପର୍ଯ୍ୟନ୍ତ ଲଢ଼ିବି। ଫାଇନାଲ କଥା କହିବାକୁ ଗଲେ ଗୋଟେ ଜିନିଷ କହିବାକୁ ଚାହିଁବି, କାଲି ଫାଇନାଲ ଡିସିସନ୍ ଅଛି ପଟିଆଲା ହାଉସ୍ କୋର୍ଟରେ, କି କାଲି ଯାହା ବି ରାୟ ଆସିବ ସେଇଟା ଫାଇନାଲ ହେବ, ତାପରେ କୌଣସି ପ୍ରକାର ଗଳା ବାଟ ଏପି ସିଂଙ୍କର କାମ କରିବ ନାହିଁ। ବଟ୍ ଷ୍ଟିଲ୍ ଆମେ ଏଇ ଜିନିଷ କନଫ୍ୟୁଜନ୍ ରହିପାରିବା କି ଇଏ ସିଏ ଯେଉଁ ପ୍ରକାର ମୋଟିଭ୍ରେ ଅଛନ୍ତି, ଯେଉଁ ପ୍ରକାର ମେଣ୍ଟାଲିଟିରେ ଅଛନ୍ତି, ଯେଉଁ ପ୍ରକାର ସେ ତାଙ୍କ ମାଆଙ୍କୁ ପ୍ରାୟୋରିଟି ଦେଇକି କିମ୍ବା ଅକ୍ଷୟଙ୍କର ସ୍ତ୍ରୀଙ୍କୁ ପ୍ରାୟୋରିଟି ଦେଇକି କହିବା ପାଇଁ ଚାହୁଁଛନ୍ତି, ମେ ବି ସିଏ ଆଜି ରାତି କିମ୍ବା ପୂର୍ବ ଦୁଇ ଦିନ ହେଲା ଭାବିକି ରଖିଥିବେ କି ଆଉ କେଉଁ କଳା ବାଟରେ ପଶିପାରିବେ। ନିଶ୍ଚିତ ଯାହା ବି ଅପଡ଼େଟ୍ ହେବ ମୁଁ ଆପଣଙ୍କୁ ନେଇକି ଆସିବି, ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରନ୍ତୁ, ଲାଇକ୍ ଜବରଦସ୍ତ ମାରନ୍ତୁ। ରଖୁଛି, ନମସ୍କାର।